ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପ୍ରଭାତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ବ୍ଲଗ୍ ୱିଥ୍ ପ୍ରଭାତକୁ। ଆଜି ହେଉଛି ଆମ ଝିଅ ବର୍ଷାର ବାହାଘର, ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ, ତ ଟୋଟାଲି ସ୍କିପ୍ କରିବାନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ମୋର ଅନୁରୋଧ। ତ ଚାଲନ୍ତୁ ଆଉ ଯିବା। ଫାଇନାଲି ଓଙ୍କାର ଡିଜେ ଆସି ଆମ ପାଖରେ ପହଞ୍ଚି ଯାଇଛି, ବର୍ତ୍ତମାନ ପାଣି ତୋଳା ହେବ, ତ ଆଉ କିଛି ସମୟ ପରେ ବରଯାତ୍ରୀ ଆସି ଆମ ପାଖରେ ପହଞ୍ଚିବେ। ତ ଚାଲନ୍ତୁ ଆପଣମାନେ ଭିଡ଼ିଓ ମଧ୍ୟରେ ଯୋଡ଼ି ରୁହନ୍ତୁ। Thank you।
ଆସିଛନ୍ତି।